ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ହାଲେଲୁୟା, ବୋଲେ ୟେଶୁ ମସିହ କି ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇପାରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱର ତାହାଙ୍କର ପୁତ୍ରଙ୍କୁ ଗୋଟିଏ ଧର୍ମ ପାଇଁ ଦେଇନାହାନ୍ତି, ଗୋଟିଏ ଜାତି ପାଇଁ, ଗୋଟିଏ ଭାଷା ପାଇଁ ଦେଇନାହାନ୍ତି। ସେ ଜଗତକୁ ପ୍ରେମ କରି ତାଙ୍କର ଏକମାତ୍ର ପୁତ୍ରଙ୍କୁ ସମସ୍ତ ଜଗତ ପାଇଁ ପ୍ରେରଣ କରିଅଛନ୍ତି। ସେ ଜଗତକୁ ପ୍ରେମ କଲେ, ଜଗତ ବୋଲି କହିଲେ ଜଗତ ଭିତରେ ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ଜଗତ ଭିତରେ ସାଧୁ ଅଛନ୍ତି, ଦୁଷ୍ଟ ଅଛନ୍ତି, ଜଗତ ଭିତରେ ସବୁ ପ୍ରକାର ଲୋକ ଅଛନ୍ତି। ଆଉ ପ୍ରଭୁ ସେଇ ଜଗତକୁ ପ୍ରେମ କରିଛନ୍ତି। ଆପଣ ମୁଁ ନିଜ ଜୀବନକୁ ପରୀକ୍ଷା କରି ଦେଖିଲେ ହୁଏତ ଆମେ ଆମ ବିବେକ କହିବ, ନାଇଁ ପ୍ରଭୁ, ତୁମ ପ୍ରେମ ପାଇବାର ମୁଁ ଯୋଗ୍ୟ ନୁହେଁ, ମୁଁ ଏତେ ପବିତ୍ର ନୁହେଁ, ମୁଁ ଏତେ ଧାର୍ମିକ ନୁହେଁ, ମୋ ଜୀବନ ପାପରେ ପରିପୂର୍ଣ୍ଣ ପ୍ରଭୁ, ତଥାପି କାହିଁକି ଏତେ ପ୍ରେମ କରୁଛ, ତଥାପି କାହିଁକି ଏତେ ପ୍ରେମ କରୁଛ। ଇଏ ହେଉଛି ଈଶ୍ୱରଙ୍କର ପ୍ରେମ। ଜଗତର ପ୍ରେମ କେମିତି? ଜଗତର ପ୍ରେମ ହେଉଛି ସର୍ତ୍ତିଆ ପ୍ରେମ, ସର୍ତ୍ତରେ ଯଦି ତମେ ମୋ ପାଇଁ ଭଲ ତାହେଲେ ମୁଁ ତମ ପାଇଁ ଭଲ, ଯଦି ତମେ ମୋ ପାଇଁ ଖରାପ ତାହେଲେ ତମ ପାଇଁ ମୁଁ ବି ଖରାପ। ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ, ଶୁଣିଛ କି ନାହିଁ? ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ, ତାମାନେ ଯିଏ ଦେବ ତାକୁ ହିଁ ଦେବେ, ପୁଣି ଯିଏ ନ ଦେବ ତା ସିଏ ଆସିଲେ କବାଟ ବନ୍ଦ କରିଦେବ, ଯା ତୁ ଦେଇନୁ ଆମେ ତତେ କାହିଁକି ଦେବୁ। କିନ୍ତୁ ଈଶ୍ୱରଙ୍କ ପ୍ରେମ ସର୍ତ୍ତମୂଳକ ନୁହେଁ, ବିନା ସର୍ତ୍ତରେ ପ୍ରେମ କରିଛ। ହାଲେଲୁୟା, ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଦ୍ଧନକୁ, ମୋ ପରି ଅନାଥ।